ନୂଆପଡ଼ା ଜିଲ୍ଲା ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଚିତ୍ର କୁମାର ପଣ୍ଡା, ସହକାରୀ ଶିକ୍ଷକ, ପତରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାରବାଂକ୍ଲସ୍ଟର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ଗଣିତ ଉତ୍ଥାନ ବହିର କାର୍ଯ୍ୟପଦ 3ର ସଂଖ୍ୟାର ବିସ୍ତାରିତ ରୂପକୁ ଜାଣିବା। 28 2 10 8 1 123 100 2 10 3 1 2345 2300 4 10 5 1 6053 6000 5 10 3 1 ଏଗୁଡ଼ିକୁ ଆମେ ସଂଖ୍ୟାର ବିସ୍ତାର ରୂପେ ଲେଖିଥାଉ। ସେହିପରି ଅନ୍ୟ କେତେଗୁଡ଼ିଏ ଦେଖିବା। ସଂଖ୍ୟାର ଅଙ୍କ ଅଛି 1 10 3 1 ସମାନ 10 + 3 ସମାନ 13। ସେହିପରି 500 2 10 7 1 ସମାନ 500 + 20 + 7 ସମାନ 527। 2800 8 10 7 1 ସମାନ 2000 + 800 + 80 + 7 ସମାନ 2887। 7400 0 10 2 1 ସମାନ 7000 + 400 + 0 + 2 ହେଲା 7402। 138 ସମାନ 100 3 10 8 1 ସମାନ 100 + 30 + 8। 456 ସମାନ 400 + 5 10 + 6 1 ସମାନ 400 + 50 + 6। 6278 ସମାନ 6200 7 10 8 1 ସମାନ 6000 + 200 + 70 + 8। ସେହିପରି 4308 ସମାନେ 4000 + 300 + 0 10 + 8 1 ସମାନ 4000 + 300 + 0 + 8। ସେହିପରି ଆମେ ଲେଖିପାରିବା 9520କୁ 9000 + 500 + 2 10 + 0 1 ସମାନ 9000 + 500 + 20 + 0। ଆସ ଆମେ ଆଉ କେତୋଟି ଉଦାହରଣ ଦେଖିବା। ଯେମିତିକି 765କୁ ଆମେ ଲେଖିବା 700 + 6 10 + 5 1 ସମାନ 700 + 60 + 5। ସେହିପରି ଆଉ ଗୋଟେ ସଂଖ୍ୟା ଅଛି 7653କୁ ଲେଖିବା ଆମେ 7000 + 600 + 5 10 + 3 1 ସମାନ 7000 + 600 + 50 + 3। ପିଲାମାନେ ଏହିପରି ତୁମ ବହିରେ ଥିବା ବିଭିନ୍ନ ଉଦାହରଣଗୁଡ଼ିକୁ ତୁମେ ନିଜ ଖାତାରେ କରିବ ଏବଂ ଲେଖିବ। କିଛି ଅସୁବିଧା ଥିଲେ ମୋତେ ପଚାରିପାରିବ। ରହୁଛି, ଧନ୍ୟବାଦ।